Hello, hi friends, good afternoon all of you. ଆଜି ମୋର ଖାଇବାରେ ଅଛି ଗରମ ଗରମ ଭାତ, ଗରମ ଗରମ ଭାତ, ଏ ଧୂଆଁ ବାହାରୁଛି। ଗରମ ଗରମ ଭାତ, ତା ସାଙ୍ଗରେ ଏଇଟା ହେଉଛି ପନିର ଆଉ କ୍ୟାପ୍ସିକମ୍, ଟମାଟର ସବୁ ଦେଇକି ଚିଲି ବନେଇଛି। ମସ୍ତ ଲାଗୁଛି। ସବୁଠୁ ଇଜି, ସବୁଠୁ ଇଜି ହେଉଛି ମୋତେ ଏଇଟା ଲାଗେ। ଟାଇମ୍ ଟେକିଂ ନାହିଁ, ବହୁତ ଇଜି ଆଉ ଜଲ୍ଦି ଯେତେବେଳେ ସେତେବେଳେ ବନେଇ ପାରିବ। ଆଉ ଏଇଟା ହେଉଛି ଡାଲି ଫାଲି ଆଜି କିଛି ବନେଇନି। ଏଇଟା ହେଉଛି ପୋଟଳ ଆଳୁର ପୋଡ଼ା, ଆଳୁ ପୋଟଳ ପୋଡ଼ା, ଆଉ ଧନିଆ ପତ୍ର, ସୋରିଷ ତେଲ, କଞ୍ଚା ଲଙ୍କା ଟିକେ ପକାଇ ଦେଇଛି। ଆକୁ ଚକଟିବି। ଯେହେତୁ ପାଖରେ ଡାଲି ଫାଲି କରିନି, ଏଟାକୁ ଗୋଟେ ପାଣି କରିଦେବି। ଦେଖିବ, ପୋଡ଼ାକୁ ପାଣି କରି ପାଗ କରି ଖାଇଲେ ମସ୍ତ ଲାଗେ। ତାରେ କଞ୍ଚା ଲଙ୍କା ଦେଇ ଚକଟି ଦେଲା ପରେ ଏ ପାଣିଟାକୁ ଧରିକି ବସିଥିଲି। ଆଉ ହେଇଗଲା ଦେଖ, ପୋଟଳ ଆଳୁ ପୋଡ଼ାରେ ଗୋଟେ ପାଣି ପାଗ କରିଥିଲି, ଯେଉଁଟାକି ଗରମ ଭାତରେ ଟିକେ ଟିକେ ପାଣି ନହେଲେ ଖାଇ ହେବନି ନା। ଆଉ ଏଇଟା ହେଲା ଚିଲି। ଆଜିର ଖାଇବା ଏତିକି। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।